हाय फ्रेंड वेलकम बैक टू माय यूट्यूब चैनल आओ जय जगन्नाथ शुभ सकाल आशा करছি ଆପଣମାନେ ସମସ୍ତେ ଭଲ ଥିବେ ମୁଁ ବି ଭଲରେ ଅଛି ତ ମୁଁ ସବୁବେଳେ ସର୍ଟ ଭିଡ଼ିଓ ପକାଏ ଆଜି ଲଙ୍ଗ୍ ଭିଡ଼ିଓ ପକାଇଛି କାହିଁକିନା ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ ତ ତା ପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରୁଛି ଆଉ ଆପଣମାନେ ଭାବୁଥିବେ କେଉଁ ଖୁସିର ଦିନ ତ ଜାଣିବା ପାଇଁ ଭିଡ଼ିଓଟି ସ୍କିପ୍ ନ କରି ସବସ୍କ୍ରାଇବ୍ ଦେଖନ୍ତୁ ଆଉ ହଁ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ତ ମୁଁ ଏବେ ଅଲରେଡ଼ି ବହୁତ ଲେଟ୍ ହେଇଗଲିଣି ଏବେ ଗାଧୋଇ ଦେଇକି ବାହାରି ସାରିଛି ଏବେ ସାଙ୍ଗରେ ଭଣତା ଯିବେ ଆଗରେ ଭଣତାକୁ ନେବି ତାପରେ ଦୁଇ ଜଣ ଯିବା ମୋ ଭଣତା ଆଉ କେଉଁ ଖୁସିଟା ଅଛି ଜାଣିବା ପାଇଁ ଚାହୁଁଛନ୍ତି ଯଦି ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ମାମୁଁ ଆସିକି ପହଞ୍ଚିଗଲେ ଏବେ ଆମ ଘରେ ମାମୁଁ ତ ବହୁତ ଖୁସି ଅଛନ୍ତି ଯେହେତୁ ଆପଣମାନେ ତ ଜାଣିଥିବେ ତାଙ୍କର ଡ୍ରିମ୍ ସରପ୍ରାଇଜ୍ କଥା ଆପଣମାନଙ୍କୁ ତ କହିଥିଲେ ଆଉ ମୁଁ ଆଗରୁ କହିକି ଆସିଛି ମୋର ଟିକେ ମ୍ୟାଥ୍ କହିବି ଆଉ ଆମର କିଛି ସମୟ ବାକି ରହିଲା ଏବେ ଆମେ ଯିବା ବାହାରିବା ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖୁଛି ସେଇଟା ମୋର ଗୋଟେ ଡ୍ରିମ୍ ଥିଲା ତ ସେଇଟା ଆଜି ଆସି ମୋର ପହଞ୍ଚି ଯାଇଛି ଚାଲନ୍ତୁ ଦେଖିବା ସେଇଟା କ'ଣ ଲେଟ୍ସ ଷ୍ଟାର୍ଟ। ତ ଏଇଟା ଗୋଟେ ଆମର ହେଡଫୋନ୍ସର ହେଲମେଟ୍ ଯାହାକି ଖାଲି ହେଲମେଟ୍ ନୁହେଁ ଆମର ସ୍ମାର୍ଟ ହେଲମେଟ୍ ତ ତାକୁ ଆଜି ମୋର ଆଜି ପାର୍ସଲ ପହଞ୍ଚିଲା ତ ଆଜି ଅନବକ୍ସିଂ କରିବା ଚାଲନ୍ତୁ ଆପଣ ଅନବକ୍ସିଂ କରି ଦେଖୁଛି କୋଉ ହେଇଛି ଜିନିଷ ଆମର ଓନ୍ଲି ଗାଡ଼ି ପାଇଁ ନୁହେଁ ସମସ୍ତେ ଯାହାର ଗାଡ଼ି ଥାଉ କି ନଥାଉ ବଟ୍ ଏ ଜିନିଷ ସମସ୍ତଙ୍କ ପାଖରେ ରହିବା ନିହାତି ଜରୁରୀ କାରଣ ଏଇଟା ଓନ୍ଲି ଗାଡ଼ି ଚଲେଇଲେ ପିନ୍ଧିଲେ ତା ପାଇଁ କିଛି ନୁହେଁ ଯେ ଗାଡ଼ି ପଛରେ ବି ବସୁଛନ୍ତି ସେ ବି ପିନ୍ଧିବା ଜରୁରୀ କାରଣ କେଉଁ ମୁହୂର୍ତ୍ତରେ କ'ଣ ହେଇପାରେ ସେଟା ତ କେହି କହିପାରିବେନି ଏଇଟା ରହିଲେ ଆମର ଆମ ପାଇଁ ସେଫ୍ଟି ତ ଆମ ସେଫ୍ଟି ଦେଖିବା ପାଇଁ ସବୁବେଳେ ନିଜ ପାଖରେ ହେଲମେଟ୍ ଗୋଟେ ନିହାତି ରଖନ୍ତୁ ତ ଚାଲନ୍ତୁ ଏବେ ଅନବକ୍ସିଂ କରିବା तो आपको हेलमेट केमती लागला निहाती कमेंट जणाइबे चलो दिबे आगु बढ़िया कोन खुशीर मुहूर्तटी ଆଉ ସାଙ୍ଗମାନେ ମାମୁଁ ତ ତାଙ୍କ ଡ୍ରିମ୍ ହେଲମେଟ୍ ହେଡଫକ୍ସର ବ୍ଲୁଟୁଥ୍ ସ୍ମାର୍ଟ ହେଲମେଟ୍ କିଣି ଆଣିଲେ ଆଉ ଆପଣମାନେ କେବେ କିଣୁଛନ୍ତି ଜଲ୍ଦି କମେଣ୍ଟରେ ଜଣାନ୍ତୁ ମାମୁଁ ଆଉ ମୁଁ ସେଇ ମାମୁଁଙ୍କର ସରପ୍ରାଇଜ୍ ଡ୍ରିମ୍ ଆଡ଼କୁ ଆପଣମାନେ ବି ଆମ ସାଥିରେ ଥାଆନ୍ତୁ ଏଇଭଳିଆ ସପୋର୍ଟ କରନ୍ତୁ ବାସ୍ ଆଉ କିଛି ସମୟ ପରେ ଆମେ ଆପଣମାନଙ୍କୁ ସେଇ ସରପ୍ରାଇଜ୍ଟି ଦେଖେଇବୁ। तो आम आसी पहुँची गलु ए मत बहुत खुशी लगुच कहीपारनी सत सांग गोटे ड्रीम को पूरा करने एत मेहनत करने पड़े मुझे जानी आगे भी बहुत सारा ड्रीम अच्छी आगे बहुत मेहनत करने पड़ो तो जानी बट यही जिस मुझे बहुत मेहनत करी तो से आज मत बहुत हैप्पी लगुच बहुत खुशी लगुच जहाँ भी हो आसिक कागज पत्र कम सारीदेली चलो आगे आगे कौन हो देखिए तो सही टाइम आसीगला मु तो बहुत एक्साइटेड अच्छी तो सांग मैंने क्षमा करिए वीडियो बहुत लॉन्ग हो जाऊँगी तो आर वीडियो देखिए मो चैनल सब्सक्राइब कर रखु पार्ट 2 ब्लॉग बहुत जल्दी आसूची रही जय जगन्नाथ।